ନମସ୍କାର ସାଙ୍ଗମାନେ ଜୟ ଜଗନ୍ନାଥ ଆଜି ଆମେ ଜାଣିବା ଜୀବନସାରା ସୁସ୍ଥ ରହିବାର ତିରିଶଟି ଘରୋଇ ଟିପ୍ସ ମନେ ରଖନ୍ତୁ ନିଶ୍ଚୟ କାମରେ ଆସିବ ନମ୍ବର ୱାନ୍ ଛୋଟ ଛୁଆକୁ ଜ୍ୱର ହୋଇଥିଲେ ପିଆଜକୁ କାଟିକି ପାଦରେ ମାଲିସ୍ କରିବା ଦ୍ୱାରା ଶରୀରରୁ ଜ୍ୱର କମ୍ ହୋଇଥାଏ নম্বৰ টু মৃত্যু আচাৰ পূৰ্ব মনছ শৰীৰৰ ৰং বদলি যায় যদি জনে মনৰ ৰং হঠাৎ নীল কি ধৰা পালে তে জানিব ব্যক্তি মৃত্যু পাখেই আছু বা ছ পাৰে ନମ୍ବର ଥ୍ରୀ ଯଦି ଅଧିକ ଦିନ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ନ ରଖନ୍ତି ତାହେଲେ ଏହାଦ୍ୱାରା ରାଗ ଆସିଥାଏ ଚିଡ଼ି ଚିଡ଼ା ଲାଗିଥାଏ ବ୍ଲଡ଼ ପ୍ରେସର ବଢ଼ିଯାଇଥାଏ ଏବଂ ତା ସହିତ ମାଇଣ୍ଡ ମଧ୍ୟ ଠିକ୍ ରହେ ନାହିଁ ଓ ସମ୍ପର୍କରେ ବାଧା ମଧ୍ୟ ସୃଷ୍ଟି ହୋଇଥାଏ ନମ୍ବର ଫୋର୍ ଯେଉଁମାନଙ୍କର ରକ୍ତହୀନତା ଅଛି ସେମାନେ ପ୍ରତିଦିନ ଗୋଟିଏ ସେଉ କିମ୍ବା ବାସି ରୁଟିରେ ଗୁଡ଼ ଖାଇବା ଉଚିତ ନମ୍ବର ଫାଇଭ୍ ସପ୍ତାହରେ ଥରେ କିମ୍ବା ଦୁଇଥର କାକୁଡ଼ି କଲରା ନାଲି ଟମାଟୋ ଏହିସବୁର ଜୁସ୍ ସେବନ କରନ୍ତୁ ଏହାଦ୍ୱାରା ମଧୁମେହ ରୋଗ ହୋଇନଥାଏ ନମ୍ବର ସିକ୍ସ ଯଦି ପତଳା ଝାଡ଼ା ହୁଏ ତେବେ ଜୁଆଣି ସହିତ ଦୁଇଟି ଗୋଟା ପାନପତ୍ର ଏକତ୍ର ଜଳରେ ବାଟିକି ସେବନ କରିବା ଦ୍ୱାରା ଝାଡ଼ା ତୁରନ୍ତ କମିଯାଇଥାଏ ନମ୍ବର ସେଭେନ୍ ହେଙ୍ଗୁ ଜୁଆଣି ଓ ରସୁଣ ସୋରିଷ ତେଲରେ ପକାଇକି ଏହାକୁ ଆଣ୍ଠୁ ଗଣ୍ଠି ଆଦିରେ ମାଲିସ୍ କରିବା ଦ୍ୱାରା ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଦୂର ହୋଇଥାଏ ନମ୍ବର ଏଇଟ୍ ରାତ୍ରି ସମୟରେ ଭାତ ସେବନ କରିବା ଦ୍ୱାରା ଶରୀରରେ ଚର୍ବି ଅଧିକ ଲାଗିଥାଏ ସେଥିପାଇଁ ରାତ୍ରି ସମୟରେ ରୁଟି ସେବନ କରନ୍ତୁ ଏବଂ ଅଳ୍ପ ଖାଦ୍ୟ ସେବନ କରନ୍ତୁ ନମ୍ବର ନାଇନ୍ ଯଦି ଅଧିକ ଜୋରରେ ଜ୍ୱର ହେଉଥାଏ ତେବେ ସେହି ସମୟରେ ହେଙ୍ଗୁ ଯଦି ସେବନ କରନ୍ତି ତେବେ ତୁରନ୍ତ ଆରାମ ଲାଗିଥାଏ ନମ୍ବର ଟେନ୍ ଯଦି ହାତ ଗୋଡ଼ ବଧିରା ହୋଇଯାଉଥାଏ ତେବେ ଏକ ଚାମଚ ମହୁରେ ଅଧ ଚାମଚ ଲେମ୍ବୁ ରସକୁ ଏକ ଗ୍ଲାସ୍ରେ ମିଶାଇ ତିରିଶ ଦିନ ପର୍ଯ୍ୟନ୍ତ ସେବନ କରନ୍ତୁ ନମ୍ବର ଲେଭେନ୍ ପ୍ରତିଦିନ ଯଦି ରାତ୍ରିରେ ଉଷୁମ କ୍ଷୀରରେ ଅଧ ଚାମଚ ମହୁ ମିଶାଇ ସେବନ କରନ୍ତି ତେବେ ଏହା ଦ୍ୱାରା ତ୍ୱଚାରେ ବୟସ ଛାପ ପଡ଼ିନଥାଏ ନମ୍ବର ଟୁଏଲଭ ପିଲାଙ୍କ ପରିସ୍ରା ବନ୍ଦ ହୋଇଗଲେ ଅମର ପୋଇ ପତ୍ର ବାଟିକି ନାଭିର ଚାରିପଟେ ଲେପ ଦିଅନ୍ତୁ ଏବଂ ତା ସହିତ ହଳଦୀ ବାଟିକି ନାଭିର ଚାରିପଟେ ଲେପ ଦିଅନ୍ତୁ ନମ୍ବର ଥାର୍ଟିନ୍ ସପ୍ତାହରେ ଦୁଇରୁ ତିନି ଥର ସାହାଡ଼ା ଲିମ୍ବ ଏବଂ କରଞ୍ଜିଆ ଦାନ୍ତ କାଠିରେ ନିହାତି ଭାବରେ ଦାନ୍ତ ଘଷନ୍ତୁ ନମ୍ବର ଫୋର୍ଟିନ୍ ଯଦି ନାଭିରେ ଘା ହୋଇଥାଏ ତେବେ ହଳଦୀ ଗୁଣ୍ଡ କିମ୍ବା ଲିମ୍ବ ପତ୍ରକୁ ଗୁଆ ଘିଅରେ ଭାଜିକି ସେହି ପତ୍ରକୁ ଲଗାଇବା ଦ୍ୱାରା ଏହା ବହୁ ଶୀଘ୍ର ଭଲ ହୋଇଯାଇଥାଏ ନମ୍ବର ଫିଫ୍ଟିନ୍ ବିଛା ଯଦି କାମୁଡ଼ି ଦିଏ ତେବେ ଆପଣ ସେହି ସ୍ଥାନରେ ସନ୍ଧ୍ୟା ଲୁଣ ଓ ଗୁଆ ଘିଅକୁ ଗରମ କରିକି ଉଷୁମ ଉଷୁମ ସେହି ସ୍ଥାନରେ ଲଗାଇ ଦିଅନ୍ତୁ ନମ୍ବର ସିକ୍ସଟିନ୍ ଯଦି ଆପଣ ସ୍ୱପ୍ନରେ କୌଣସି ପାଚିଲା ଫଳର ସ୍ୱପ୍ନ ଦେଖନ୍ତି ତେବେ ଏହାର ଅର୍ଥ କି ଆପଣଙ୍କ ଘରକୁ ଅଚାନକ ଧନ ଆଗମନର ସୂଚନା ହୋଇଥାଏ ନମ୍ବର ସେଭେଣ୍ଟିନ୍ ଠିଆ ହୋଇକି পিউন্তু নাই কি খাদ্য চেৱন কৰো নাই সিধা পেট আৰু হাৰ্ট উপ খাৰপ প্ৰভাৱ পকাই থাকে নাম্বাৰ এইটিনি থণ্ডা পানীৰে একচামচ লেম্বু ৰস আৰু টিকি লুণ পকাইকি সেই পানীৰে মুহ ধা চেহেৰা চমকদাৰ হৈ থাকে নাম্বাৰ নাইণ্টিন অষ্টমং ন যোৱা পূৰ্ব নৱবধূ নিজ স্বামী শ্বশুৰু শ্বশুৰ আৰু পিছমা ন জানেইকে বাহাৰ যাওঁ একটীয়া বাৰে বুলি এমি কৰা উচিত নুহে নাম্বাৰ টুৱেণ্টি মকা ৰুটি এইসবু আদি ভৰপূৰ মাত্ৰ কৰোঁ এয়া চেৱন কৰিব দ্বাৰা টি বি লিভৰ ৰোগ আদি হৈ নাই ନମ୍ବର ଟ୍ୱେଣ୍ଟି ୱାନ୍ ଯଦି ଆପଣଙ୍କ ଶରୀରର କୌଣସି ଅଙ୍ଗ ମଚକି ହୋଇଯାଏ ତାହେଲେ ଆପଣ ସେହି ସ୍ଥାନରେ ତୁରନ୍ତ ବରଫ ଘଷି ଦିଅନ୍ତୁ ନମ୍ବର ଟ୍ୱେଣ୍ଟି ଟୁ କାକୁଡ଼ି ଖାଇସାରିବା ପରେ ପାଣି ପିଅନ୍ତୁ ନାହିଁ ନମ୍ବର ଟ୍ୱେଣ୍ଟି ଥ୍ରୀ ସୁଜିରେ ପୋକ ନହେବା ପାଇଁ ଅଳ୍ପ ଭାଜି ରଖନ୍ତୁ ପୋକ ହେବନି ନମ୍ବର ଟ୍ୱେଣ୍ଟି ଫୋର୍ ରାତ୍ରି ଶୋଇବା ସମୟରେ ହଳଦୀ କ୍ଷୀର ଉଷୁମ ଉଷୁମ ପିଇବା ଦ୍ୱାରା ରାତ୍ରିରେ ଭଲ ନିଦ ହୋଇଯାଏ ଏବଂ ତା ସହିତ ଚେହେରା ମଧ୍ୟ ଗ୍ଲୋ କରିଥାଏ ନମ୍ବର ଟ୍ୱେଣ୍ଟି ଫାଇଭ୍ ହାତ ପାପୁଲିକୁ ନରମ ରଖିବା ପାଇଁ ବାସନ ମାଜି ସାରିବା ପରେ ହାତରେ ତେଲ ଲଗାନ୍ତୁ ଏହା ଦ୍ୱାରା ହାତ ପାପୁଲି ନରମ ରହିଥାଏ ନମ୍ବର ଟ୍ୱେଣ୍ଟି ସିକ୍ସ ଆପଣଙ୍କ ଘରେ ରୋଷେଇ କରିସାରିବା ପରେ କିଛି ଖାଦ୍ୟ ଅଗ୍ନି ଦେବତାଙ୍କୁ ଏବଂ ବାୟୁ ଦେବତାଙ୍କୁ ନିହାତି ଭାବରେ ଅର୍ପଣ କରନ୍ତୁ ଏବଂ ତା ସହିତ ଗାଈକୁ ମଧ୍ୟ ଖାଇବା ପାଇଁ ଦିଅନ୍ତୁ ଏହା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ ନମ୍ବର ଟ୍ୱେଣ୍ଟି ସେଭେନ୍ ଲୁଣ ଡବାରେ ଲୁଣ ଶେଷ ନହେବା ଆଗରୁ ଲୁଣ ପୁରାଇ ରଖନ୍ତୁ ନମ୍ବର ଟ୍ୱେଣ୍ଟି ଏଇଟ୍ ଠିଆ ହୋଇ ପାଣି ପିଇବା ଦ୍ୱାରା ବାର୍ଦ୍ଧକ୍ୟରେ ଆଣ୍ଠୁ ଯନ୍ତ୍ରଣାର ଶିକାର ହୋଇଥାନ୍ତି ନମ୍ବର ଟ୍ୱେଣ୍ଟି ନାଇନ୍ ସକାଳୁ ଶଯ୍ୟା ତ୍ୟାଗ କରିସାରିବା ପରେ ନିଜର ନିତ୍ୟକର୍ମ ସାରି ସୂର୍ଯ୍ୟଙ୍କୁ ଚାହିଁକି ସୂର୍ଯ୍ୟ ନମସ୍କାର କରିକି ଏକୋଇଶ ଥର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ନମ୍ବର ଥାର୍ଟି ପାଦରେ କେବେବି ହଳଦିଆ ରଙ୍ଗର ଚପଲ ପିନ୍ଧନ୍ତୁ ନାହିଁ ଏମିତି କଲେ ଏହା ବୈବାହିକ ଜୀବନରେ ସଙ୍କଟ ଆଣିଥାଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ ସେୟାର୍ ନିହାତି କରିବେ ରହିଲି ନମସ୍କାର